ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର SDJM କୋର୍ଟ ଜଣେ ହତ୍ୟା ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଅଭିଯୁକ୍ତ ପର୍ଜଙ୍ଗ ଥାନା ଗଡ଼ପଳାଶୁଣୀ ଗ୍ରାମର ସୁଶାନ୍ତ ସାମଲ 2015 ଗ୍ରାମରେ ଭାଗବତ ଠାକୁର ଜମି ବାବଦକୁ କେନ୍ଦ୍ର କରି ଗ୍ରାମରେ ସୁନେନ୍ଦ୍ର ସାମଲଙ୍କ 13 ନାବାଳକ ପୁଅ ଗୁଡ୍ଡୁ ଅରପ ଅଂଶୁମାନ ସାମଲଙ୍କୁ ବିଭତ୍ସ ଭାବେ ହତ୍ୟା କରିଥିଲା, ଯାହାକୁ ନେଇ ପର୍ଜଙ୍ଗ ଥାନାରେ କେସ୍ ନମ୍ବର 98/15-302 ଧାରାରେ ଆଜୀବନ କାରାଦଣ୍ଡ ସହିତ 50,000 ଜରିମାନା କରାଯାଇଛି। ଟଙ୍କା ଅନାଦେୟ ଅତିରିକ୍ତ 1 ସଶ୍ରମ କାରାଦଣ୍ଡ ଭୋଗିବା ପାଇଁ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜ ସତ୍ୟନାରାୟଣ ପାତ୍ର ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଦଣ୍ଡାଦେଶ କରିଛନ୍ତି। ସରକାରଙ୍କ ତରଫରୁ ଏହି କେସ୍ଟିକୁ ସରକାରୀ ଓକିଲ ଦେବରାଜ ବେହେରା ଏବଂ ସୂର୍ଯ୍ୟନାରାୟଣ ସାହୁ ମାମଲା ପରିଚାଳନା କରୁଥିଲେ। କାମାକ୍ଷାନଗରରୁ ଫଣିଭୂଷଣ ମାଖୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ମୁଁ ଶ୍ରୀ ଦେବରାଜ ବେହେରା, ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟର ସରକାରୀ ଓକିଲ। ଆଜି ଉକ୍ତ ଅଦାଲତରେ ଏକ ରାୟ ପ୍ରକାଶ ପାଇଛି। ଉକ୍ତ ଘଟଣାଟି ଘଟିଥିଲା ପର୍ଜଙ୍ଗ ଥାନା ଅଧୀନରେ ଗଡ଼ପଳାଶୁଣୀ ଗ୍ରାମରେ 27/5/2015 ରିଖ ଦିନ ସକାଳ 5:30 ସମୟରେ ଗୁଡ଼ୁ ବୋଲି ଏକ 7 ପିଲା ଫୁଲ ତୋଳିକି ଘରକୁ ଫେରୁଥିବା ସମୟରେ ଉକ୍ତ ଗ୍ରାମର ତାର ବଡ଼ବାପା ସୁଶାନ୍ତ ସାମଲ ତାର ସାନ ଭାଇ ବୀର ପୁଅ ଗୁଡ଼ୁକୁ ରାଜରାସ୍ତା ଉପରେ ତାର ଛାତିରେ ଗୋଡ଼ ଦେଇ ଏକ ଟାଙ୍ଗିଆ ଧାରୁଆ ଅସ୍ତ୍ର ସାହାଯ୍ୟରେ ତାର ବେକକୁ କାଟି ତାର ମୁଣ୍ଡକୁ ଧରି ଚାଲି ଯାଉଥିବା ସମୟରେ ଉକ୍ତ ଗ୍ରାମର ସନାତନ ସାମଲ କହିଲା, ଏ କ'ଣ କଲୁ? ଏହାର ଜବାବରେ ସିଏ ମୁଣ୍ଡଟାକୁ ତଳେ କଚାଡ଼ି ଦେଇ ଟାଙ୍ଗିଆରେ ତାର ମୁହଁକୁ ଏକ ଆଘାତ କରିବାରୁ ତାର ନାକ ପାଖରେ ଏକ ଆଘାତ ଘଟିଥିଲା। ଉକ୍ତ କେସ୍ଟିରୁ ଆଜି ମାନ୍ୟବର ଜଜ୍ ଶ୍ରୀଯୁକ୍ତ ସତ୍ୟନାରାୟଣ ପାତ୍ର ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆଜି ତାର ରାୟ ପ୍ରକାଶ କରିଛନ୍ତି। ସେହି ରାୟରେ ଆସାମୀ ସୁଶାନ୍ତ ସାମଲକୁ ଆଜୀବନ କାରାଦଣ୍ଡ ଓ 50,000 ଜୋରିମାନାରେ ଦଣ୍ଡିତ କରିଛନ୍ତି। ଉକ୍ତ 50,000 ଅନାଦେୟରେ 1 ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ପାଇଁ ରାୟ ପ୍ରକାଶ କରିଛନ୍ତି। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର୍ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।